ରେଡ଼ିଓ ମାସାମଲେ ଆପଣମାନଙ୍କୁ ସବକେ ଜୁହାର। ଏଇଟା ଆମେ କଳାକାର ଘରକେ ଆସିଛୁଁ, ଏଇଟା ବିଶ୍ୱକର୍ମା ମୂର୍ତ୍ତି ବନେଇଛନ୍। ଆପଣମାନଙ୍କେ ଭଲ ଲାଗିଲେ ଭିଡ଼ିଓ ଟିଆର ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ନେଇ ଭୁଲିବି। ଏଇଟା ଦେଖନ୍ ଆମର ବିଶ୍ୱକର୍ମାକେ କଲର ପର୍ବଟା ସବୁ ଓକେ ହେଇଯାଇଛେ। ଆର ଆମର ବିଶ୍ୱକର୍ମା ଏଇଟା ହାତୀରେ ବସିଛନ୍, କଳା କର୍ବଟା ସବୁ ସରିଗଲାନା। ଏଇଟା ଏଇଟା ବିଶ୍ୱକର୍ମାରେ ବସିଛନ୍, ଯେନ୍ତାକି ହାତୀ ସେଟାକି ଆମର କଲର ଯେନ୍ତା ମାରା ହେଇଛେ ଦେଖନ୍, ଏଇଟା ବ୍ଲାକ୍ କଲର ମାରା ହେଇଛେ। ଆଉ ଆମର ବିଶ୍ୱକର୍ମ ଭଗବାନକେ ଏଇଟା ତାଙ୍କର ଧୋତି ହେଲା ଗୋଲାପି କଲର, ୟେଲୋ କଲର, ଆରୁ ଦେହେଲେ ଏଇଟା ବଡ଼ି କଲର ଯେନ୍ତାକି ଆମେ ଗୋରା କଲର ଯେନ୍ତାକି ମିସ୍ କରିକରି ମରା ହେଇଛି କଲର। ଆମ ବିଶ୍ୱକର୍ମା ଭଗବାନ ଦାଢ଼ି ଲଗେଇ ଦିଆ ହେଲା ନା, ଏଇଟା ମୁକୁଟ